ଦିନେ ଖଣ୍ଡଗିରି ଥିଲା ନିରୋଳା ଜଙ୍ଗଲ ବାହା ବାହାରେ ଭୁବନ ବାହା ବାହା କ୍ୟାପିଟାଲ। ତେଣୁକରି ଦିନେ ଖଣ୍ଡଗିରି ଥିଲା ନିରୋଳା ଜଙ୍ଗଲ ବାହା ବାହା ଭୁବନ ବାହା ବାହା କ୍ୟାପିଟାଲ। ତେଣୁକରି ସେ ଦିନ ନାହିଁ ଆଉ, ସେ ସମୟ ନାହିଁ ଆଉ, ସେ ମେଳା ନାହିଁ ଆଉ, ସେ ଭକ୍ତି ନାହିଁ ଆଉ, ସେ ଭାବ ନାହିଁ ଆଉ। କିନ୍ତୁ ତାକୁ ନବୀକରଣ କରାଯାଇଛି। ନବୀକରଣ କରିବା ପାଇଁ ଚେଷ୍ଟା ବି ମଧ୍ୟ ଚାଲିଛି, ପ୍ରୟାସ ମଧ୍ୟ ଚାଲି ରହିଛି। ଜଗତ ଜନତା ଏବଂ ସମାଜ ଏବଂ ଶାସନ ଅନୁଶାସନ ପ୍ରଶାସନ ମଧ୍ୟ ସେଥିପ୍ରତି ଦୂରଦୃଷ୍ଟି ଶୁଭଦୃଷ୍ଟି ଦେବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ କେତେ ଦୂର ସଫଳ ହୋଇଛନ୍ତି ବା ନ ହୋଇଛନ୍ତି ବର୍ତ୍ତମାନ ସମୟ କହୁଛି। ଖଣ୍ଡଗିରି ସମୟ ଥିଲା ଆମେମାନେ ଆସୁଥିଲୁ ଏବଂ ସନ୍ଥ ମହାତ୍ମାମାନେ ଆସୁଥିଲେ ଏବଂ ଅନ୍ୟାନ୍ୟ ଭକ୍ତମାନେ ଆସୁଥିଲେ, ସମସ୍ତେ ଫ୍ରିରେ ମାନେ ମାଗଣା ଉଦୟଗିରି ଖଣ୍ଡଗିରିକୁ ପରିଭ୍ରମଣ କରୁଥିଲେ, ବୁଲିବାକୁ ଯାଉଥିଲେ, ଦର୍ଶନ କରୁଥିଲେ। ବର୍ତ୍ତମାନ ପ୍ରଥମେ ଉଦୟଗିରିକୁ କବ୍ଜା କରାଗଲା, ଯାହାକି ଟଙ୍କେ 2 ଟଙ୍କା ଲେଖା ଟିକେଟ୍ କାଉଣ୍ଟର କରିକି ଲୋକମାନଙ୍କୁ ଛଡ଼ାଗଲା, ଯାହାକି ଆଜିକା ଡେଟ୍ରେ 25 ଟଙ୍କା ନା କେତେ ଟଙ୍କା ମୁଁ ତାକୁ କହିପାରିବିନି ଟିକେଟ୍ କଥା। କିଛି ଦିନ ପୂର୍ବରୁ ଚିନ୍ତା କରାଗଲା ଉଦୟଗିରି ପରେ ଖଣ୍ଡଗିରିକୁ କରାଯିବ ବୋଲି। ଗତ ବର୍ଷ ସେ ବାବଦରେ ଆମ ସାଧୁସନ୍ଥ ସମ୍ମିଳନୀ କରି ଆମେ ଅନଶନ କରିଥିଲୁ, ଦାବି କରିଥିଲୁ। ଆମକୁ ଉତ୍ସାହ ସହିତ ଆଗ୍ରହ ସହିତ କୁହାଲା କ'ଣ ନା ଆପଣ ସାଧୁସନ୍ଥମାନଙ୍କୁ ଫ୍ରି ଏବଂ ଆପଣଙ୍କ ନାଁ କହିକି ଯେଉଁମାନେ ଯିବେ ଆପଣଙ୍କ ମଣ୍ଡଳକୁ ବା କୁଣ୍ଡକୁ ସେମାନଙ୍କୁ ମଧ୍ୟ ଫ୍ରି। ଅନ୍ୟାନ୍ୟ ଯେଉଁ ପିକନିକ୍ ଲୋକ ଆସିବେ ସେମାନଙ୍କ ପାଇଁ ଆମେ ଟିକେଟ୍ କାଟିବୁ। କାହିଁକି? ଖଣ୍ଡଗିରି ତ ସମସ୍ତ ସାମୂହିକ କ୍ଷେତ୍ର, ସମସ୍ତଙ୍କର ତୀର୍ଥ, ସମସ୍ତଙ୍କର ପର୍ଯ୍ୟଟନ କ୍ଷେତ୍ର, ମା ବାରଭୂଜିଙ୍କ ସମସ୍ତେ ଦର୍ଶନ କରିବେ। ସାଧୁସନ୍ଥମାନଙ୍କ ପାଇଁ ଫ୍ରି, ସାଧୁସନ୍ଥମାନଙ୍କ ପାଖକୁ ଯିଏ ଆସିବେ ତାଙ୍କୁ ଫ୍ରି, ଆଉ ଯେଉଁମାନେ ପର୍ଯ୍ୟଟକ ଆସିବେ ତାଙ୍କମାନଙ୍କ ପାଇଁ କ'ଣ ପାଇଁ ପଇସା? କାରଣ ଉଦୟଗିରି ତ ଗୋଟେ ଥିଲା ଟଙ୍କା 2 ଟଙ୍କା ଲେଖା ହେଉଥିଲା, ଠିକ୍ ଅଛି, ଖଣ୍ଡଗିରି ଫ୍ରି ଥିଲା। ଖଣ୍ଡଗିରିକୁ ଯେଉଁ କରାଯାଉଛି ପ୍ରାୟତଃ ନୀତି ନିୟମ ଆଦର୍ଶ ଏବଂ ଶାସନ ପ୍ରଶାସନର ଆମେ ଯେଉଁ ଆଶା କରୁଥିଲୁ, ମୁଁ ତ କହିବାଟା ଉଚିତ ହେବ ନାହିଁ। ଏଇ ବର୍ତ୍ତମାନ ଚଳିତ ଶାସକ ଦଳର ଜଣେ ଉଚ୍ଚକୋଟୀର ନେତା ମଧ୍ୟ ଆମ ଆଶ୍ରମ ଏବଂ ସାଧୁସନ୍ଥମାନଙ୍କୁ ଯାତାୟାତ କରୁଥିଲେ, କରନ୍ତି। ତେଣୁକରି ଠିକ୍ କାର୍ଯ୍ୟର ଉପାଧି ଉପରେ ବସିଗଲା ପରେ ସେ ମଧ୍ୟ ଆମମାନଙ୍କର ଫୋନ୍ ବି ରିସିଭ୍ କରୁନାହାନ୍ତି। ଆଜିକାର ସମାଜ, ଆଜିକାର ସମୟ ଏବଂ ଏ ସମାଜର ଏ ବର୍ତ୍ତମାନ ଶାସକ ଦଳର ନିୟମ ହେଉଛି ଏହା।